କାହାର ହେବ ଖୋର୍ଦ୍ଧା ଜିଲ୍ଲାର ବେଗୁନିଆ ବିଧାନସଭା ଆସନ। ଏଥର ତିନି ପ୍ରମୁଖ ଦଳର ପ୍ରାର୍ଥୀ ଜୋରଦାର କ୍ୟାମ୍ପେନିଂ ଚଳାଇଛନ୍ତି। ମୈଦାନରେ ବିଜେଡି, ବିଜେପି ଓ କଂଗ୍ରେସ ତିନି ଦଳର ପ୍ରାର୍ଥୀ ରହିଥିଲେ ମଧ୍ୟ ମୁଖ୍ୟ ମୁକାବିଲା ବିଜେଡି ଓ ବିଜେପି ମଧ୍ୟରେ ହେବ ବୋଲି ଚର୍ଚ୍ଚା ହେଉଛି। ସେପଟେ ନିଜର ପୁରୁଣା ଗଡ଼ ବେଗୁନିଆକୁ ଦଖଲ କରିବାକୁ ରୋଡ୍ମ୍ୟାପ୍ ସହିତ ପ୍ରଚାର ଚଳାଇଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକର ପୁଅ ପୃଥିବୀ ବଲ୍ଲଭ ପଟ୍ଟନାୟକ। ରଣକ୍ଷେତ୍ରରେ ଦେଖିବାକୁ ମିଳୁଛି ବେଗୁନିଆ ବିଧାନସଭା ଆସନରେ କେଉଁଭଳି ରହିବ ନିର୍ବାଚନୀ ରଣନୀତି। ଚର୍ଚ୍ଚାରେ ଖୋର୍ଦ୍ଧା ଜିଲ୍ଲାର ବେଗୁନିଆ ବିଧାନସଭା ଆସନ। ଏହି ବିଧାନସଭା ଆସନ ଦଖଲ ପାଇଁ ତିନି ପ୍ରମୁଖ ଦଳ ବିଜେପି, ବିଜେଡି ଓ କଂଗ୍ରେସର ପ୍ରାର୍ଥୀ ଚଳାଇଛନ୍ତି ପ୍ରଚାର। ପ୍ରଚାର ମୈଦାନରେ ଝାଳ ବୁହାଉଛନ୍ତି ତିନି ଦଳର ପ୍ରାର୍ଥୀ। ବେଗୁନିଆ ଓ ବୋଲଗଡ଼ ବ୍ଲକରେ ମାରାଥନ ପ୍ରଚାର ସହ ଚାଲିଛି କ୍ୟାମ୍ପେନିଂ। ଏଥର ଏଠାରେ ବିଜେଡି ଓ କଂଗ୍ରେସ ମଧ୍ୟରେ ଫାଇଟ୍ ହେବାକୁ ନେଇ ବେଶ ବାରି ହୋଇପଡ଼ିଲାଣି। କଂଗ୍ରେସର ପ୍ରାର୍ଥୀ ହୋଇଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକର ପୁଅ ପୃଥିବୀ ବଲ୍ଲଭ ପଟ୍ଟନାୟକ। ସେ କହିଛନ୍ତି ପୂର୍ବରୁ ବେଗୁନିଆ ଓ ବୋଲଗଡ଼ରେ ଯେଉଁ ବିକାଶ ହୋଇଛି କେବଳ ତାହା ବାପାଙ୍କ ସମୟରେ ହୋଇଛି, ତେଣୁ ପୁଣି ଥରେ ବିକାଶକୁ ଆଗକୁ ନେବା ସହିତ ବାପାଙ୍କର ଅଧୁରା ସ୍ୱପ୍ନ ପୂରଣ କରିବେ। ସେହିପରି ପ୍ରତି ଜମିକୁ ଜଳସେଚନ, ଶିଳ୍ପ, ବେକାରୀ ସମସ୍ୟା ଦୂର କରିବାକୁ ସେ ଭୋଟରଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି। ଯେତେବେଳେ ପ୍ରଶାନ୍ତ ଜଗଦେବ ଆସି ଛିଡ଼ା ହେଲେ ଏଠି କିଛି ଦିନ ସେସ୍ ଏଠି ରହିଲେ, ତାପରେ ତାଙ୍କୁ ଚିଲିକା ଯିବାକୁ କୁହାଗଲା, ସେ ଚିଲିକାରେ ଯାଇ ଛିଡ଼ା ହେଲେ। ତାପରେ ଦିଆଗଲା ରାଜସାହୁଙ୍କୁ, ରାଜସାହୁ ଏଠିକି ଆସିଲେ, ସିଏ କହିଲେ ଯେ ମୁଁ ତେର ଦିନରେ ଏଠି ଜିତିଗଲି। ତେର ଦିନରେ ଜିତିଲା ପରେ ରାଜସାହୁଙ୍କ ଜନସମ୍ପର୍କ ରହିଲାନି, ଲୋକଙ୍କ ସାଙ୍ଗକୁ ଆସିଲେନି, ଲୋକଙ୍କ ସାଙ୍ଗରେ ଦେଖା କଲେନି, ଆପଣ ଅସନ୍ତୁଷ୍ଟ ବଢ଼ିଲା। ରାଜସାହୁ କିଏ ଲୋକ ବି ଜାଣିପାରିଲେନି, ସେ କ'ଣ କାର୍ଯ୍ୟ କରୁଛନ୍ତି ବି ଲୋକ ଜାଣିପାରିଲେନି, ସିଏ ତାଙ୍କର ରିମୋଟ୍ ଚଲେଇଲେ। ଏହା ହେଉଛି ଲୋକଙ୍କ ଦୁର୍ଦ୍ଦଶା, ଜଣେ ଲୋକ ପ୍ରତିନିଧି ଲୋକଙ୍କ ପାଖକୁ ଆସିପାରୁନି। ବିଜେଡିର ଫୋକସ୍ ମଧ୍ୟ ବେଗୁନିଆ ଆସନ ଉପରେ। ରାଜ୍ୟ ସରକାରଙ୍କର ଜନକଲ୍ୟାଣକାରୀ ଯୋଜନା ବିଷୟରେ ଲୋକଙ୍କୁ କହିବା ସହିତ ପୁଣି ଥରେ ବିଜୟ ହେବାକୁ ଲକ୍ଷ୍ୟ ରଖିଛନ୍ତି ବିଜେଡି ପ୍ରାର୍ଥୀ ପ୍ରଦୀପ ସାହୁ। ସମସ୍ତ ଆକଳନ ଭିତରେ ଏଥର ବିଜେଡିକୁ ପ୍ରାର୍ଥୀ ପରିବର୍ତ୍ତନ ଅଡୁଆରେ ପକାଇପାରେ ବୋଲି କୁହାଯାଉଛି। 2014 ପ୍ରଶାନ୍ତ ଜଗଦେବ, 2019 ରାଜେନ୍ଦ୍ର ସାହୁଙ୍କୁ ଏଠାରୁ ଟିକେଟ୍ ଦେଇ ବିଜେଡି ଜିତିଥିଲା। 2024 କଂଗ୍ରେସରୁ ବିଜେଡିକୁ ଯାଇଥିବା ପ୍ରଦୀପ ସାହୁଙ୍କୁ ବିଜୁ ଜନତା ଦଳ ପ୍ରାର୍ଥୀ କରିଛି। ଭୋଟର କେତେ ଲଗାତାର ଏହି ପ୍ରାର୍ଥୀ ପରିବର୍ତ୍ତନକୁ ଗ୍ରହଣ କରୁଛନ୍ତି ତାହା ଆଗାମୀ 25 ମତଦାନରେ ସ୍ପଷ୍ଟ ହେବ। ସେହିପରି ବିଜେପି ବୋଲଗଡ଼ରେ ପ୍ରକାଶ ରଣବିଜୁଳିଙ୍କୁ ଟିକେଟ୍ ଦେବା ପରେ ସେ ଚଳାଇଛନ୍ତି ଜୋରଦାର ପ୍ରଚାର। ବିକାଶର ଧାରା ବେଗୁନିଆ ବୋଲଗଡ଼ର ଶୀର୍ଷ ସ୍ଥାନରେ ପହଞ୍ଚିଛି। ଆପଣ ବୋଲଗଡ଼ ଏନ୍ଏସି କଥା କୁହନ୍ତୁ, ବେଗୁନିଆ ଏନ୍ଏସି କଥା କୁହନ୍ତୁ, ବେଗୁନିଆ ସବ୍ଡିଭିଜନ ହସ୍ପିଟାଲ କଥା କୁହନ୍ତୁ, ବେଗୁନିଆ କୋର୍ଟ କଥା କୁହନ୍ତୁ, 5G ସ୍କୁଲ କଥା କୁହନ୍ତୁ, ବେସ୍ପାଇ କାର୍ଡ କଥା କୁହନ୍ତୁ, ବିଶେଷ କରି ନବୀନ ଗ୍ୟାରେଣ୍ଟି 100 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ଛାଡ଼, ଯେଉଁଟା ଗରିବ ଲୋକମାନଙ୍କ ପାଇଁ ସିଧାସଳଖ ଉପହାର। ପାଣିର ସମସ୍ୟା ସଦାବେଳେ ଦେଖୁଛନ୍ତି, ଆଉ ବର୍ତ୍ତମାନ ଦେଖୁଛନ୍ତି ଆପଣ ପ୍ରଧାନମନ୍ତ୍ରୀ ଆବାସରେ କୌଣସି ଘର ଯେମିତି ବିଜୁ ଜନତା ଦଳ ତାଙ୍କର ପକ୍ଷପକ୍ଷତା କରି ଯାହାକୁ ମାନେ ତାକୁ ଦେଉଛନ୍ତି, ପଇସା କଲେକ୍ସନ୍ କରୁଛନ୍ତି। ସେ ଯେମିତି ଆମେ ମୁଦାରେ ନରେନ୍ଦ୍ର ମୋଦି ବିକାଶ ଯାତ୍ରାରେ କହିଛନ୍ତି ଯେ କୌଣସି ଚାଳ ଘର ରହିବ ନାହିଁ, ସେଇଟା ପ୍ରଥମେ ଆମେ ପ୍ରାର୍ଥୀ କରିବୁ। ଆମ ପ୍ରିୟ ସାଂସଦ ସଦାବେଳେ ଦିନରାତି ଚଳଚଞ୍ଚଳ ସାଂସଦ, ସେ ସଦାବେଳେ ବେଗୁନିଆ ବୋଲଡ଼ରେ ଯେତେବେଳେ ଉନ୍ନତିମୂଳକ ବିକାଶମୂଳକ କାର୍ଯ୍ୟକ୍ରମ ସେ ଆଗମନ କରୁଛନ୍ତି, ଏବଂ ବିଜୁ ଜନତା ଦଳର ଯେଉଁ ବିଧାୟକ ପ୍ରାର୍ଥୀ ଥିଲେ କିଛି କାମ ଆମର କରିନାହାନ୍ତି, ତେଣୁ ଆମେ ତାକୁ ମୁଦା କରି ଆଗାମୀ ଦିନରେ ନିର୍ବାଚନ ଲଢ଼ିବୁ। ଆଗାମୀ 25 ବୋଲଗଡ଼ ଆସନରେ ପଡ଼ିବ ଭୋଟ। ଭୋଟର କାହାକୁ ଚୟନ କରୁଛନ୍ତି ଜୁନ୍ 4 ଆସିବ ସ୍ପଷ୍ଟ ଚିତ୍ର। କିନ୍ତୁ ଏହା ପୂର୍ବରୁ ଏଥର ବୋଲଗଡ଼ ଆସନ ଦଖଲ ପାଇଁ ତିନି ଦଳ ଦମ୍ଭ ଲଗାଇଛନ୍ତି। ଖୋର୍ଦ୍ଧାରୁ ସନ୍ତୋଷ ପାରିକ, ନ୍ୟୁଜ୍ 18 ଓଡ଼ିଆ।